तो खुणी मंदिर बाहरी आई सारू ना आ बैग फैग भी चपल फल सब ना भी ना एंट्री हाँ तो हट तो कहली तो हूँ बैग पुणी अलग देखा अलग कड़े जाऊँ तो देखा जाऊ बस तो पिला आड़े चली जावाई कड़े देखा जाऊ देखा गले गले देखा पुणी जा तो खुणी आम आईजु आईजी पार्क पार्क गोटे जिन देखेबी आग टे रखिदे आग शांति तो ये अधिकांश लोक शुती माने पूरा शांति शुती भल पार्क भी अच्छी तो ये आम पिला बेड़ शुती आ मुई भी शुईबी तो ये खुणी आम भी शुवा शांति भल जगह अच्छी तो ओके जैकेटा खुल दो समस्त खुल देला मुई भी खुल दे खुली सारा तो ये फोटो उठा चलता सब शुई शुआगिरी आ पिला अच्छा सब शुईते आम भी शुईजु हेल्ले मु तो देखे तो खाली देखीदे आ कौन चलजी आटे से आसी सरका गले कड़े से फोटो उठे बोधे हाँ फोटो उठे तापर मो भोसटा क्या चेंज हो जाउजी ट्रेन रे निजे हेता कर दो जो पुणे मोबाइल चार्ज आई पार पार्क ड्रॉ उठेवा उठे शुईले हम आ गोटे जिन देखा टिके भल गोटे चलती तो ये पटे जो कहते गोटे छोट छुआर फोटो शूट चल पूरा क्यूट छुआड़ी पूरा टेडी फेडी पका है मस्त एकदम भल पर चल फोटोग्राफी अलग दिन सब भी अच्छी पुओ झी से है गोटे फोटो उठा ये सब भल चलजी फूल भी गार्डन भी मस्त अच्छी तो यहाँ कि आई पार्क ये भल अच्छी खराब नहीं पिला तो ये शुईती तो ये मैं बोलू जे के चारिआडे भाई वो पाखरु दूर मतलब छुटिया पार्कड़ा भीतर कहला गुड़ा आड़े तो ये पार्कड़ा कि भाई चमकी पड़ा कौन चमसला तो ये पार्कड़ा कि तो गुड़ा पार्कड़ा पूरा दूली फुली अच्छी जीवा बोलू टे फोटो उठा तो आदि की वीडियो बंद कर मेन सेंटर ठीक दे तो ये खुणी सेपटे चलता वीडियो और खुणी पटे चलती फोटो उठा ये कटर माहौल हाँ किरा फोटो नहीं बिहाइंड द सीन आम ये बसीजु चेयर रे शुई शुई टे आईकि इे बोलू तो ये अच्छी पार्क रो दोली दोला सबू जतकी भी अच्छी ये तो ये भाया कि अच्छी दूली तो यहाँ हूँ इंदिरा गांधी पार्क ये लिंगराई भितर
ଏଇଟା କିଛି ଏଭଳିଆ ଷ୍ଟାଚ୍ୟୁ ଆଉ ଫୁଲ ପୁରା ଗୁଳା ଗୁଳା ପୁରା ଗୁଳା ଫୁଲ ହେଇଛି ଆଉ ହେଇଠି ଅଲଗା ଫୁଲ ଗଛରା ସବୁ ଅଛି ତ ହେଇଛି ବଢିଆ ଭଲ ଆଉ ଫୁଲ ଏଇ ଗୋଟେ ଏଇ ଜିନିଷଟା ଦେଖେଇ ଦଉଛି ମାନେ ଦୂରରୁ ଦେଖାଗଲା ଆମେ ଗୋଟେ ଦେଖିନଥିଲି ଭାଇ ତାହେଲେ ଦେଖିଲି ଭାଇ ଏଇଟା ଗେଣ୍ଡୁ ମାନେ ଗଛ ନାହିଁ ଗେଣ୍ଡୁର ଏଟା ପୁରା ବଗିଚା କରାହେଇଛି ଫୁଲ ଟୁ ବଗିଚା ଭାଇ କେଡ଼େ କେଡ଼େ ଫୁଲ ମାନେ ବଗିଚା ମୋତେ ବିକା ହଉଛି ନା ବିକା ହଉନି ଖାଲି କହିଦେଲି ବଗିଚାଟା ଫୁଲ ପୁରା ହେଇଠି ପଚି ଯାଉଛି ଠିକରେ ଆଉ ଏଇଟା ଅଛି ଏଇଭଳିଆ ଫୁଲ ପଚି ଯାଉଛି କୁଆଡ଼େ ଦିଆ ଦୁଇ ନାହିଁ କିରେ ଲାଭ ଏଇଭଳିଆ ଗେଣ୍ଡୁ ସବୁ ହେଇଛି ମସ୍ତ ଲାଗୁଛି ତ ଏଇଟା ହଉଛି ଇନ୍ଦିରା ଗାନ୍ଧୀ ପାର୍କର ଏରିଆ କିଛି ଏଇଭଳି ବ୍ଲୁ ପ୍ରିଣ୍ଟ ଅଛି ତ ଏଇଟା କିଛି ପାର୍କ ଏଇଭଳିଆ ଅଛି ଆଉ ତ ଏଇ ଖୁଣି ଯିବା ଆମେ ତ ଏଇ ଯେଉଁ ଗଛଟା ହଉଛି ଏଇଟା ହେଉଛି ପାମ୍ ଗଛଟା କିଛି ଦେଖିବାକୁ ଏଇଭଳି ଫାଷ୍ଟରେ ଯେଉଁ ଦେଖିଲି ମୋତେ ଲାଗିଲା ଯେମିତି ମୋଡ଼ିଫାଇଡ଼ କଦଳୀ ଗଛ ହେଲେ ଏଇଟା କଦଳୀ ଗଛ ନାହିଁ ମାନେ ଲାଗିଲା ସେଇଭଳିଆ ତ ଏଇଟା ଏଇ ଗଛଟା କିଛି ଏଇଭଳିଆ ପୁରା ଏମିତି ପତ୍ର ପୁରା ହାତା ହେଇକି ଅଛି ତ ଏଇଭଳିଆ ପୁରା ମାନେ ପୁରା ହାତା ହେଇକିରି ଆଉ ପତ୍ର ପୁରା କଦଳୀ ପତ୍ର ଭଳିଆ ତ ସେଇଟା ମୋତେ ଲାଗିଲା ଯେ ଏଇଟା ଯେମିତି କଦଳୀ ମୋଡ଼ିଫାଏ କଦଳୀ ଗଛଟା ହେଲେ ନାହିଁ ପାମ୍ ଗଛ ଏଇଟା ପାମ୍ ଫାଷ୍ଟ ଟାଇମ୍ ଦେଖ ଆଉ ତ ଏଖୁଣି ବହେ ଟାଇମ୍ ହେଲାନେ ଖାଲି ଭିତରେ ବୁଲୁଛୁ ଟାଇମ୍ ଯେଉଁ ଟ୍ରେନ୍ ଟାଇମ୍ ହେଇନି ଟ୍ରେନ୍ ଟାଇମ୍ ହେଲେ ଡାଇରେକ୍ଟ ଯିବୁ ଆଉ କିରା ଅଛୁ ଶୋଇଛୁ ମାନେ ଶୋଇବି ଯାଇରେ ଆଉ ଥରେ ତ ଏଖୁଣି ସନ୍ଧ୍ୟା ଟାଇମ୍ ହେଇଗଲା ନା ଗୋଟେ ଫଟୋ ଉଠା ଟିକେ ଚାଲିଛି ଆଉ ଭିଡ଼ିଓ ବି ଆମର ଟିକେ ହେବ ଆଉ ଗୋଟେ ପିଲା ଆମର ଉପର ଟିକେ ଆସୁଛି ବହି ଆଇଲୁ ଟିକେ ଆଉ ଟ୍ରେନ୍ ଟାଇମ୍ ହେଲା ନା ଠିକ୍ ରାତି ଟିକେ ଅଛି ଆଉ ହଉ ତ ଗଲା ଯିବୁ ଆଉ କ'ଣ ଖିଆପିଆ ବି କହିଛି ସେଇଟା ବି ଦେଖେଇବା ହଉ ତ ବାସ୍ କ'ଣ ଯେତେବେଳେ ଯିବା ଦେଖିବା ନେକ୍ସଟ ଅଲଗା କ'ଣ ହେଉଛି ତାପରେ ଦେଖିବା ତ ଏଇଖୁଣି ମୁଇଁ ଆଜି ପାଣି ପାଇଁ ଆଇଛି ଏକେ ପଠେଇଦେଲେ ଆଉ ପାଣି ଧରିକିରି ଯିବା କ'ଣ ଧୁଆ ଧୁଇ ହେବେ ଆଉ ତ ୟା ପରେ ଗଲେ କଥା ହବା ତ ଲାଷ୍ଟରେ କିଛି ନେଇ ପାଣି ପାଣି ଆଣିକିରି ତ ଟିକେ ବୋଇକିରି ତ ବାସ୍ ତାପରେ ଆଇଲୁ ସାଙ୍ଗେ ସାଙ୍ଗେ ଏଇଠି ରାତି ହେଲା ନା ଆଉ ଷ୍ଟେସନ ଭାଇ ଖୋଜା ହେଉଛି ଟିକେଟ୍ କରିକି ଆଇଛୁ ଆଉ ତ ୟା ପରେ ଯିବା ଘରକୁ ଆଉ ତାପରେ ଦେଖିବା ଅଲଗା କ'ଣ ଠିକ୍ ଅଛି ସପନର ସୌଦାଗର ମୁଁ ସପନର ସୌଦାଗର ମୁଁ ସପନର ସୌଦାଗର ମୁଁ ସପନର ସୌଦାଗର ଭଲ ପାଇବ ଏତେ ତୋର ନିଶା ନିଶା ଓଠରେ ତୋର ନା କି ହଁ ଯାହା ତୁ କହ ନା କି ହଁ ଯାହା ତୁ କହ ଅଭାକୁ ଦେବିନି ତତେ ଆଉ କାହାର ମୁଁ ସପନର ସୌଦାଗର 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 ତ ଏଇଖୁଣି ଘରକୁ ଗଲା ବେଳକୁ ବି ଆମ ସିଟ୍ଟା ହେଉଛି ଏଥର ଏଇଟା ଫାଷ୍ଟରେ ମାନେ ଏଥର ନାହିଁ ଫାଷ୍ଟରେ ଆଗ ବଇଥିଲୁ ଆମେ ଲାଷ୍ଟ ସିଟ୍ ଆଇଲା ଦିନ କିନ୍ତୁ ଗଲା ବେଳକୁ ଫାଷ୍ଟ ସିଟ୍ ପରେ ଗୋଟେ ନଙ୍ଗା କୋଇନ୍ସିଡେନ୍ସ ହେଲା ତ ଏଇଭଳିଆ ତ ଆମର ସିଟ୍ଟା ହେଇଛି ଖାଲି ଭିଡ଼ିଓ କରିବା ପାଇଁ ଆଜି ଭାରି ଏଠିକି ଆଉ ଏଇଟା ଟ୍ରେନ୍ଟା ଟିକେ ଥିଲା ତ
आइथिले टिके आउ कोन ट्रेन चलला हो तो जीवा पुणी कोन घर को जाऊ तापर देखा हल्का कोन कोन सब वीडियो होउजी वर्षा सेई राती मने पड़े ये मने पड़े सेई वर्षा सेई राती मने पड़े अजଣା से अनामिका बिजुथिला एका एका अजଣା से मुह देखी पड़ुथिलो पाखापाखि नजर नथिला केउआडे ओ सेई वर्षा सेई राती मने पड़े गुलाबी आंखें जो तेरी देखी शराबी ये दिल हो गया संभालो मुझको ओ मेरे यारो संभलना मुश्किल हो गया गुलाबी आंखें जो तेरी देखी शराबी ये दिल हो गया संभालो मुझको मेरी जान मेरी जान मेरी जान मेरी जान मेरी जान आई है जब रात रसीली रसीली तू भी अकेले साथ दोनों की मुलाकात रसीली ये बरसात रसीली तू भी अकेले साथ आके जो तेरी देखी शराबी ये दिल हो गया संभालो मुझको ओ मेरे यार मेरी ओ लेडी के जरा जरा बेमारियां मेरी ओ लेडी करो सीना चोरी मेरा हो मंजूर दिल की चोरी मेरा क्या कसूर क्या करूं ओ लेडीज क्या करूं ओ लेडीज मैं हूँ आदत से मजबूर क्या करूं ओ लेडीज मैं हूँ आदत से मजबूर मैं हूँ आदत से मजबूर मैं हूँ आदत से मजबूर नशे से चढ़ गई कुड़ी नशे से नाम बता मालूम तो ये पहुँची गलु आम तालचेर घर को तो भाई कस कहला तो घर को एखुणी जीवा आम आउ एक पिला देखी तो ये गोटे पिला भी देखी दियो से जन वीडियोग्राफर आमर एक सब पिला जो जीवा तो ये आई सारे बाहर को गिराती कहली पैसा सला तो घर को एथर आइबा आउ थर को भल से आउ टिके भल से अलगा अलगा कोन भल से भाई कहले नेक्स्ट टाइम खटो पलंग नहीं आइबे डायरेक्ट पूरा तो नहीं आउ तो ए दिन सोडा ये माने इनफ नथला या को पई आउला हां हां भल गिराई आउ थर को आउ अलगा कोन को थाबा पूरा आराम से जो बईगिरी घरे का थर के हो तो एखुणी एंड करू आउ करी हबनी वीडियो सतरा करी हबनी बोहे जी आ वॉइस मोर भी चेंज हो आ बड आर यूट्यूबर कर तो पूरा हेड चेंज है मोर एखुणी जाउ आस्ते आस्ते ले कम को चाहती हो तो बास एखुणी तो आज पे जा आइलु सला और ओले कौन डिस्कसन सब घरे करिया हो तो एडर मोमेंट रो हेती बास तो पूरी आसिक रे खुने वीडियो करूची तो ए भेला जदी भाबुती तो एमती नाही तो
ପୁରୀ ପୁରା ଗଲା ବହୁତ ଦିନ ପରେ ମୁଇଁ ଯାଇକି ଭିଡ଼ିଓ କରିଛି ମୁଁ କହିଲି ଫାଷ୍ଟ ଆଗ ଭିଡ଼ିଓ ଫାଷ୍ଟ ପକେଇ ସାର ଲାଷ୍ଟରେ ଯେତେବେଳେ ଭିଡ଼ିଓ କରିବା ତ ଏଇଟା ପୁରୀ ଯିବାର ଆମ ପୁରା ହେଲାନେ ମାସେ ଭଳିଆ ହେଇସାରିଲାନେ ମୁଁ ଏଇଟା ତାପରେ ଲାଷ୍ଟ ପାର୍ଟଟା ଏଇଟା ଯୋଉଟା ଲାଷ୍ଟ ପାର୍ଟର ଏଇଟା ଭିଡ଼ିଓ ତାର ଲାଷ୍ଟ ପାଇଁ ମୁଁ ଭିଡ଼ିଓଟା କରିଯାଇ ପୁଣି ତ ଯାହା ବି ହେଇଟା ମାନେ ଏକ୍ସପିରିଏନ୍ସ ଅଛି ସେଇଟା ମୁଁ ଲାଷ୍ଟରେ କହିବି କ'ଣ ସବୁ ହେଲା ତ ଯଦି ମୁଇଁ ଫାଷ୍ଟ କହିବି ତ ଫାଷ୍ଟ ତ ପୁରା ସାଙ୍ଗମାନଙ୍କ ସହ ପୁରୀର ଟ୍ରିପ୍ଟା ପୁରା ମାନେ ମସ୍ତ ଲାଗିଲା ପୁରା ମାନେ ବଢ଼ିଆ ପୁରା ମତେ ଲାଗୁଛି ଯେ ଆଉ ଥରେ ଏଇଭଳିଆ ଯାଇ ହବ କି ନାହିଁ କି ଆଉ ଥରେ ଆମେ ଯାଇପାରିବୁ କି ନାହିଁ କି କେଜାଣି ଝାଡ଼ା ହବ କି ନାହିଁ ଏଇଟା ତ ମୁଁ ଜାଣିନି ହେଲେ ହଁ ଏଇଥର ଯୋଉ ଥରେ ଏଇଟା ଯୋଉ ଆମର ଗଲୁ ଭାରି ପୁରା ଗୋଟେ ପୁରା ଯାହା ପୁରା ମୁଁ ପୁରା ବଢ଼ିଆ ହେଲା ନିହାତି ମନେ ରହିବ ପୁରା ଆଉ ପୁରା ମସ୍ତ ହେଲା ଟ୍ରିପ୍ଟା କିଛି ବି ମାଡ଼ ନାହିଁ କିଛି ନାହିଁ ପୁରା ଗଲୁ ଭଲରେ ପୁରା ବୁଲି ବୁଲାଇକି ଆସିଲୁ ଆଉ କ'ଣ ଆଉ ତାପରେ କହିବି ଆଉ ବୁଲାବୁଲିରେ ଖାଲି ପୁରୀ ପରେ ଆମେ ଗଲୁ ଯୋଉ ଭୁବନେଶ୍ୱର ଯୋଗୁରୁ ଭୁବନେଶ୍ୱରରେ ନନ୍ଦନକାନନ ଯାଇଥାଏ ତ ହେଲେ ସେଇଦିନ କହିଲେ କ'ଣଟି ବନ୍ଦ ସେଇଟା ମୁଁ ଆଉ କହିନି ସେଇଟା କହିଦେଉଛି ନନ୍ଦନକାନନ ଯାଇଥାଏ ତ ଆକ୍ଚୁଆଲି ହେଲେ ନନ୍ଦନକାନନ ବନ୍ଦ ହେଇଥିଲା ସେଠୁ ସେଇଥିପାଇଁ ଆମେ ଆଇଜି ପାର୍କ ଗଲୁ ସେଠୁ ଆଇଜି ପାର୍କଟା ଏତିକି କହିବି ଯେ ଆଇଜି ପାର୍କକୁ ଯୋଉ ଯିବ ହଁ ତ ମୁଁ କହିଲି ଯଦି ତମେ କେତେବେଳେ ଭୁବନେଶ୍ୱର ଆଇଜି ପାର୍କକୁ ଯିବ ମାନେ ଇନ୍ଦିରା ଗାନ୍ଧୀ ପାର୍କକୁ ତ ମୁଇଁ କହିବି ଖାସ କରିକିରି ହେଡ଼ିକି ଛୁଆମାନଙ୍କୁ ଭୁଲରେ ନେଇକିରି ଯିବନି ହଁ ମୁଇଁ ବି ମାନେ ଯେ ମୁଇଁ ବି ଛୁଆ ଆଡ଼ିକି ଯିବା କଥା ନି ଭୁଲରେ ହେଲେ ବି ମୁଁ ହେ ଜିନିଷ ଆଡ଼େ କିଛି ନଜର କରିନଥିଲି ଆମେ ଆମର ସାଙ୍ଗମାନେ ଶୋଇଥିଲୁ ଗାର୍ଡେନରେ ତ ଦେଖିଥିବ ଆଉ ମୁଇଁ ବେଶୀ ଅଲଗା ଆଡ଼େ ନଜର କରିନି କିନ୍ତୁ ହଁ ଆଇଜି ପାର୍କରେ ସତରେ ଛୁଆମାନଙ୍କୁ ନେବନି ଯଦି କେତେବେଳେ ଯିବ ବଡ଼ ପିଲା ମାନେ ବଡ଼ ଲୋକ ଆଉ ମୁଁ କହୁଛି ଫ୍ୟାମିଲି ସାଙ୍ଗେ ଭୁଲରେ ଯିବନି ଆଇଜି ପାର୍କ ଆଉ ମାନେ ଜାଣ ମାନେ କିରା କହିବାକୁ ଚାହୁଁଛି ତ ନିହାତି ମାନେ ଟିକେ ରହୁଛି ହେତା ତ ସେଥିପାଇଁ ଫ୍ୟାମିଲି ସାଙ୍ଗେ ନାହିଁ କି ଛୁଆକୁ ନବନି ଆଇଜି ପାର୍କକୁ ତ ଏଇଟା ଠିକ୍ ହେଲା ଆଉ ବାସ୍ ଆମେ ତ ଏତିକି ଜାଗା ବୁଲିଲୁ ପୁରୀ ଆଇଜି ପାର୍କ ଆଉ କ'ଣ ବାସ୍ ଏତିକିରେ ଆମର ଟ୍ରିପ୍ଟା କିଛି ଥିଲା ଏତିକି ଆଉ କ'ଣ କହିବି ଯେ ଆଉ କିରା କହିବି ଟ୍ରିପ୍ଟା ବାସ୍ ଭଲ ରହିଲା ପୁରା ସାଙ୍ଗମାନଙ୍କ ସହ ସବୁ ଭଲରେ ଗଲେ ଭଲରେ ଆଇଲେ କିଛି ଖରାପ ଯାହା ହେଇନି ସେଇଟା ଗୋଟେ ବଡ଼ କଥା ଯାହା ହେଲା ଆଉ ହଁ ଠାକୁରଙ୍କ ଦର୍ଶନ କରି ପାଇଲୁନି ସେଇଟା ଚଳିଯିବ ସେଇଟା କିଛି ନାହିଁ ଆଉ ସେଇଟାରେ ବି ମୁଁ ଯଦି କହିଦେଉଛି ଟିକେ ନା କହିଦେଉଛି ବେଶୀ ତାପରେ ଗୋଟେ ଅଲଗା ଭିଡ଼ିଓ ହେଇଯିବ ପୁରା ବଡ଼ଟେ କିନ୍ତୁ ହେଲେ ମୁଁ ଟିକେଟ୍ରେ କହିଦେବି ଯଦି ସେଇଟା ପିଲା ଅଧିକାଂଶ ଆମର ସବୁ କହିବେ ବେଶୀ କଣ୍ଟ୍ରୋଭର୍ସି ହେଇଯିବ କହିବେ ଠାକୁରଙ୍କ ଡୋରି ଯେଉଁ କହିଥିଲା ନାହିଁ ହେଲେ ଆକ୍ଚୁଆଲି ମୋ ହିସାବରେ ତ କିଛି ଡୋରି ନାହିଁ ତ ମାନେ ନିଜ ଉପରେ ହେତା ହେଲାନି ଛାଡ଼ ବେଶୀ ଆଉ କହିଦେବନି ବାକି ହଁ ଦର୍ଶନ ହେଇପାରିଲାନି ଛାଡ଼ ଆଉ କେତେବେଳେ ଗଲେ କି ସାମାନ ଯାହା ହଉ ଜାଗାଟା ଦେଖିବା ହଉ ତ ବାସ୍ ଏତିକି ଥିଲା ଆମ ଟ୍ରିପ୍ର କ'ଣ ଯୋଉ ଭିଡ଼ିଓ ଆଉ ସଲା ଦିଗରେ ବାସ୍ ଟ୍ରିପ୍ ହଉ ତ ରହୁଛି ବାଏ।